ମାନେ ଗାଡ଼ି ଦୌଡ଼ିବା ଭଳିଆ ତ ସେ ଖଣ୍ଡିଆ ଖବର ମୁଁ ଖଣ୍ଡିଆ ମାରିଲା ମିଷ୍ଟେକ୍ରେ ଗାଡ଼ିଟା ପହଞ୍ଚି ଆସିଲା ହେଲା ଏକାଠି ଗାଡ଼ି ମାନେ ବନ୍ଧୁಗಳು ସମସ୍ତଙ୍କୁ ଶୁଭ ସକାଳ ଜହିର ଆଇଛନ୍ତି ବେଶିକୁନିଆ ତଞ୍ଜନ ଲାଗନା ମଧ୍ୟ ଅଲଗା ଭାଦ୍ରା ପିଞ୍ଜନ ଲାଗନା ଫୁଲ ଅଛି ଦେଖିପାରୁଥିବେ। ଏଇଟା ମୋ ଛୋଟ ଗାର୍ଡ଼େନ୍ ଥିଲା ଏବେ ଶୁଖିଯାଇଛି ହେଇବା କିଛି ପନିପରିବା ଚାଷ କରିଥିଲୁ। ଏଇଟା ଆମ ଘର କମ୍ପ୍ଲିଟ୍ ହେଇନି ଲେକିନ୍ ଦେଖିପାରୁଥିବେ ଏଇଟା ହେଉଛି କଲରା ଛୋଟ ଫୁଲ ଗଛ ଦେଖିପାରୁଥିବେ ସବୁଆଡ଼େ କୁହୁଡ଼ି ସୂର୍ଯ୍ୟ ଉଠିଗଲାଣି ମୁଁ ଉଠିଗଲାଣି। ଏଇଟା ହେଉଛି ଆମର ଛକ ଯାହା କହନ୍ତି କଦୁର ସାହି ପ୍ଲସ୍ ବାଟ ବର୍ଷା ଛକ କେତେ ସୁନ୍ଦର ଦେଖାଯାଉଛି। କେଉଁଠି ହାଲକା ହାଲକା ସୂର୍ଯ୍ୟ କଣିଆ ଅରେଞ୍ଜ କଲର୍ ଛାଇ ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ହାତୀବାରି ଯିବା ରାସ୍ତାଟା ଏଇ ଦେଖିଛ ଏଇଟା ହେଉଛି ଟାଟରୁ ହାତୀବାରି ଡାଇରେକ୍ଟ ଧାନ କେତେ କଟାଇ ସାରିଲାନି ଏଇଟା ଦେଖିତେ କଟାଇ ସାରିଛନ୍ତି ଧାନ କଟା ସିଜିନ୍ ଚାଲିଛି। ଏଇଟା କ'ଣ ଗଛ କୁହନ୍ତି ନା ଜାଣିନି କିନ୍ତୁ ଶିଶୁରରେ ଗଜବ ଲାଗୁଛି ଅଧା ପାଚି ସେଥିପାଇଁ ଅଧା କାଟା ହେଇଛି ଅଧା କାଟା ହେଇନି। ଏଇଟା ହେଉଛି କ'ଣ ଗଛ ଜାଣିନି। ଏଇଟା ପୋଲ ଏଇଟା ପୁରୁଣା ରାସ୍ତା ଏଇଟା ନୂଆ ରାସ୍ତା ହେଉଛି ଏଇଟା ହେଉଛି ବିଜୁ ସେତୁ ଯୋଜନା ଓଡ଼ିଶା ସରକାର ଗ୍ରାମ ଉନ୍ନୟନ ବିଭାଗ ପୋଲ କାମ ଚାଲିଛି। ଏଇଟା ପୁରୁଣା ପୋଲ ଥିଲା ଏବେ ନୂଆ ହେଉଛି କେତେ ବଡ଼ 2 କିଲୋମିଟର ବଡ଼ ଏଇଟା କମ୍ପ୍ଲିଟ୍ ହେଇନି କମ୍ପ୍ଲିଟ୍ ହେଲେ ଦେଖାଯିବ ରାସ୍ତାଟା। ଗଛ ଦେଖିପାରୁଥିବେ ଧାନ ଗଛ ହଳଦିଆ ୟେଲୋ କଲର୍ର ନଦୀର ପାଣି ଦେଖ ଲାଗୁଛି କେମିତି ଚାଲନ୍ତୁ ଦେଖିବା। ଏଇଟା ଆମର ନା ଏଇଟା ପୋଲ ନୁହେଁ ଏଇଟା ହେଉଛି ପୋଖରୀ ଆର ସାଇଡ଼୍ ଅଛି ତା ଦେଖାଯିବନି ଶିଶୁର ପାଣି ଯାଇ ହେବନି ତ ସେତିକି ଚାଲନ୍ତୁ। ଆଜିର ଏତିକି କଥା କ'ଣ ହେଇଛି କି ମୋ ସାଙ୍ଗମାନେ ଯାଇଥିଲେ କିଛି ଏମିତି କୁକୁଡ଼ା ପଚାରିବାକୁ ଖାଇବା ପାଇଁ 9 ବର୍ଷ ପହଞ୍ଚୁଛି ନା ତ ଯାଇଥିଲେ ତା ଗାଁ ପାଖରେ ଖଡ଼ିକୁଦର ଗାଁରେ ଗୋଟେ ମାନେ ହାଟ ବସିଥିଲା ତା ପାଖରେ ଗାଡ଼ି ରଖିଥିଲେ ତ ସେଇଠି କିଛି ସମୟ ରଖିଲା ପରେ ଗାଡ଼ି ସେମାନେ ସେମ୍ ମୋର ଗାଡ଼ି ଆଉ ତାଙ୍କର ଗାଡ଼ି ସେମ୍ ତ ସେମାନେ ମାତିଥିଲେ ନା ତ ତାଙ୍କ ଗାଡ଼ି ବଦଳରେ ଆମ ଗାଡ଼ି ନେଇକି ଯାଇଛନ୍ତି। ତ ଆମ ଗାଡ଼ିରେ ଏମିତି ଅବସ୍ଥା ହେଇଯାଇଛି ତାଙ୍କ ଦୁଇଥର ବୋଧେ ପକେଇଛନ୍ତି। ତ ଆଜି ଆମେ ଯିବୁ ଆଜି ହେଉଛି ଗୁରୁବାର ହଁ ବାସ୍ ଆଜି ହେଉଛି ଗୁରୁବାର ତ ଆମେ ଯିବୁ ଗାଡ଼ିର ଅବସ୍ଥା କ'ଣ ହେଇଛି ଦେଖିକି ଆସିବୁ ଟିକେ କ'ଣ ଖରାପ ହେଇଛି ନା କ'ଣ କହୁଥିଲେ ମୁଁ ତ ଯାଇନି ସେଇଦିନ ଯାଇଥାନ୍ତି ଲେକିନ୍ ଯାଇ ହେଲାନି ସାଙ୍ଗମାନେ ଯାଇଥିଲେ ତ ମୁଁ ପହଞ୍ଚି ପାରିଲିନି। ତ ଆଜି ଯିବୁ ଗାଡ଼ିର ଅବସ୍ଥା କ'ଣ ହେଇଛି ସେମାନଙ୍କୁ କହିବାକୁ ଜଲ୍ଦି ସଜାଡ଼ିବା ପାଇଁ ତ ଯିବା ଆମେ ଦେଖିବା ଗାଡ଼ିର ଅବସ୍ଥା କେମିତି ହେଇଛି। ଏଇଟା ହରଡ଼ ଗଛ ଦେଖିପାରୁଛନ୍ତି ଏଇଟା ଆମେ ବୁଣିଛୁ ପୋଖରୀ ସାଇଡ଼୍ରେ ଅଛି ହେଲା ପରେ ଆପଣଙ୍କୁ ଦେଖିପାରିବେ କେମିତି ହେଇଛି ଫୁଲ ଫୁଟିନ ସମୟ ଲାଗିବ ଦେଖିପାରୁଛେ କୋଡ଼ିରେ କେମିତି ଲାଗୁଛି। ତ ଏଇଟା ଆମ ଘର ବନେଇଛି ଏଇଟା ମୁଁ ଆଗ ଥର ଭିଡ଼ିଓ ବନେଇଥିଲି ବ୍ଲଗ୍ ଭିଡ଼ିଓ ଏଇଟା ହେଉଛି କମ୍ପ୍ଲିଟ୍ ହେଇନି ପଇସା ପତ୍ର ଏତେ ନାହିଁ ନା ତ ସେଥିପାଇଁ ଘର କମ୍ପ୍ଲିଟ୍ ହେଉନି ଏଇଟା ଫାର୍ମ କରାଯିବ ଇଟା ଖଣ୍ଡେ ଇଟା ଭଲ ଇଟା ଦେଖ ଏଇଟା ରୁମ୍ ହେବ ଗୋଟେ ଏଇଟା ଗୋଟେ ସେଇଟା ଗୋଟେ 3ଟା ଏଇଠି ଗୋଟେ ହେବ ଏଇଠି ଗୋଟେ ହେବ ଏଇଠି ଗୋଟେ ବାଟ ପଡ଼ିବ ବାଟ ନା କ'ଣ କହନ୍ତି ଜାଣିନି ଏଇଟା ହେଉଛି ରାସ୍ତା ଚଲାପଥ ରାସ୍ତା ଏଇଟା ହେଉଛି ସିମେଣ୍ଟ ଖଣ୍ଡି ଆଉ ଅଧିକ ତ କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି ତ କେମିତି ଘର ଦେଖାଯାଉଛି। ଖାଲି ଏମିତି ପଥର ଉଠାହେଇଛି ତଡ଼ା
तो चलतु एटा मुझे कम्प्लीट पर देखी सब किसी बाबा को तो नजर ओका तो कौन गए से बड़ होता बड़ नाडू घर नाडू घर ini bada ge self mina bente amko bamada ga khando seta bar jana ye ke ainda nadu karo no awal mina tani no jawal anda ko le dan do awal anda मुझे जगह ना छोटा बड़ा पता ना माना तो क्या है ओका मन क्या है नाडू करो कोटा भाई आगे तू नाते अंते मन क्या खांदो बड़ा तू बंजलाव खाते सब नते बाको इरका जितो बाका कुदर ngap lente misan seperti jumlah kudur jumlah kudur faktor wahana baca na tractor na party je nadu haro तो चला ना नाडू घर में जाओ देखियो गाड़ी का अवस्था केमिति है शायद हमारा मौका बोलते हैं एकटा हमारा गाड़ी 8479 और 09E कोई कथा का क्या बच का करना हैंडल बैंड करना गाड़ी किसी रे खाली आसु ब्रेक डाउन तुम सडन रखिछ तो से चलुतला टुरु हला ब्रेक मार दे खाली छटी जाई मुई उली जाई उली बोलछे उली पाली नहीं से भी मरी पाइला नहीं ठीक पोखरते गेनु मोर ए गोटा एटा मार देला झाकी देला ए जो मारी बाटा माने के गाड़ी तो दौड़ी आगुला तो से खणिया कराइते ना मु खणिया मारा मिस्टेक गाटा पहुंच गया लाला एकाठी गाड़ी माने तुम चाबी भी मने तार नहीं गेला और मोर चाबी भी तुम गाटो नहीं गेला किसी नहीं यार ये काली पहुँचे कथा तू कौन पाड़ी तो ये जे नहीं मुझे आज जाए पहुँची पारि तेज काली आने पहुँचे आज तो पहुँचा कथा तार पाक जाइली मुझे सी ना जाए किसी ना तुम चल देखिपार जापर है गाड़ी किसी कौन ना खाली ठिया न खाली गड़ी गला गाड़ी पड़ी जाए खाली शुई पड़ा बोल तो आम ना जी चलाओ भीतर जो आम तो पुणे करवाई था ना दियो